નમસ્કાર આપણ મૂક સ્વાગત જણાય આજે આ ગોટી ભીડ આમે જા છું જય જગન્નાથ આજે પવિત્ર ઉત્કળ ગૌરવ ઉત્કળ ગૌરવ દાસ પવિત્ર અમે સમગ્ર હાર્દિક અભિનંદન શુભકામના છું કટક જિલ્લા સત્યમપુર બી ગાંટીએ સેઈ ગાં અઠરશ અઠચાળીસ ଏପ୍ରିଲ ମାସ ଅଠେଇଶ ତାରିଖ ଦିନ ମଧୁସୂଦନ ଜନ୍ମ ନେଇଥିଲେ ତାଙ୍କର ବାପାଙ୍କ ନାମ ଥିଲା ରଘୁନାଥ ଦାସ ଚୌଧୁରୀ ରଘୁନାଥ ଦାସ ମା' ତାଙ୍କ ନାମ ଥିଲା ପାର୍ବତୀ ଦେବୀ ଓଡ଼ିଶାରେ ସେ ମଧୁବାରିଷ୍ଟର ନାମରେ ପରିଚିତ ସେ ଗ୍ରାମରେ ଚାଟଶାଳୀ ପାଠ ଶେଷ କରିସାରିଲା ପରେ କଟକ ଜିଲ୍ଲା ଆସିଥିଲେ ସେ ଉଚ୍ଚଶିକ୍ଷା ପାଇଁ ତାପରେ ତାଙ୍କର ବାପା ମଧୁସୂଦନଙ୍କର ନାଁ କଟକ ଜିଲ୍ଲା ସ୍କୁଲରେ ଲେଖା ହେଲା କଟକର ପିଲା ତାଙ୍କର ବହୁତ ସମାଲୋଚିତ କରୁଥିଲେ ଥଟ୍ଟା ପରି ଏସ ମଧ୍ୟ କରୁଥିଲେ ଗାଁ ମଫସେଲରୁ ଆସିଛି ବୋଲି କଟକ ଜିଲ୍ଲାର ପିଲାମାନେ ତାଙ୍କୁ ବହୁତ ସମାଲୋଚିତାର ସମାଲୋଚନାର ମଧ୍ୟ ଶିକାର ହେଉଥିଲେ କିନ୍ତୁ ସେ ସବୁକୁ ସେ ଖାତିର କରୁନଥିଲେ ସେ ତାଙ୍କର ନିଜର ଲକ୍ଷ୍ୟ ପତ୍ରେ ସେ ଆଗେଇ ଚାଲିଥିଲେ ପିଲାଦିନ ମଧୁସୂଦନ ଥିଲେ ବିଚକ୍ଷଣ ବୁଦ୍ଧିମାନ ତୁଳସୀ ଯେପରି ଦୁଇ ପତ୍ରରୁ ବାସେ ବଡ଼ ହେଲେ ଜଣେ ବଡ଼ ମଣିଷ ହେବେ ବୋଲି ସେହିପରି ମଧୁସୂଦନଙ୍କ ପିଲାଦିନ ପାଠ ପଢ଼ାରୁ ଜଣାପଡ଼ୁଥିଲା ଥରେ ସ୍କୁଲରେ ପ୍ରଧାନ ଶିକ୍ଷକ ଇଂରାଜୀ ପଢ଼ଉଥିଲାବେଳେ ସିଏ ଗୋଟିଏ ବାକ୍ୟର ଭୁଲ ଅର୍ଥ କହିଥିଲେ ତାହାର ସଠିକ ଅର୍ଥ ମଧୁସୂଦନକୁ ଜଣାଥିଲା ସେ ତୁରନ୍ତ ଛିଡ଼ା ହୋଇ ପ୍ରଧାନ ଶିକ୍ଷକଙ୍କୁ ତାଙ୍କର ଭୁଲ ଧରାଇ ଦେଇଥିଲେ ଏଥିରେ ପ୍ରଧାନ ଶିକ୍ଷକ କ୍ରୋଧିତ ହୋଇ ତାଙ୍କୁ ସ୍କୁଲ୍ରୁ ପାଠ ପଢ଼ିବାରୁ ବଞ୍ଚିତ କରିଥିଲା ସ୍କୁଲରୁ ନାଁ ମଧ୍ୟ କଟିଯାଇଥିଲା କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁଣି ସେହି ସ୍କୁଲରେ ନାମ ଲେଖାଇଥିଲେ ସେଠିକୁ ମାଟ୍ରିକ୍ ପାସ୍ କରିସାରିଲା ପରେ ବାଲେଶ୍ୱର ଜିଲ୍ଲାର ଗୋଟିଏ ସ୍କୁଲରେ ସେ ଶିକ୍ଷକ କରିଥିଲେ କିନ୍ତୁ ଦୁଇ ବର୍ଷ ପରେ ଏତିକି ପାଠ ପଢ଼ି ଚାକିରି ଚାକିରୀ ଡୋରିରେ ବନ୍ଧା ହେବ ଲୋକ ସେ ନଥିଲେ ପାଠ ପଢ଼ିବାକୁ ତାଙ୍କର ଏତେ ଆଗ୍ରହ ଥିଲା ସେ କେତେ ଦିନ ବା ଚାକିରି କରନ୍ତି ଦୁଇ ବର୍ଷ ପରେ ସେ ଚାକିରି ଛାଡ଼ି ପୁଣି ପାଠ ପଢ଼ିବାକୁ ଚାଲିଗଲେ ସେତେବେଳେ ଓଡ଼ିଶାରେ କଲେଜ ନଥାଏ କଲେଜ ପାଠ ପଢ଼ିବାକୁ ଓଡ଼ିଶା ଲୋକେ କଲିକତା ଯାଉଥିଲେ ବାପା ତାଙ୍କୁ କଲେଜ ପଢ଼ା ଖର୍ଚ୍ଚ ଯୋଗାଇ ପାରିବନି ବୋଲି ଏକଥା ମଧୁସୂଦନ ଜାଣିଥିଲେ ତଥାପି ସେ କଲିକତାକୁ ଚାଲି ଯାଇଥିଲେ ସେଠାରେ ସେ ନିଜ ଖର୍ଚ୍ଚରେ ନିଜେ ଟ୍ୟୁସନ୍ କରି ସେଠାରେ ସେ ନିଜ ପ୍ରଚେଷ୍ଟାରେ ସାଙ୍ଗମାନଙ୍କ ସହିତ ମିଶି ରହି କଲିକତାରେ ପାଠ ପଢ଼ିଥିଲେ ବିଦେଶୀ ଇଂରେଜ ହେଲେ ଦେଶର ଶାସନକର୍ତ୍ତା ସେତେବେଳେ ଥିଲେ କିନ୍ତୁ ସେତେବେଳେ ମଧୁବାବୁ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ କିନ୍ତୁ ଓଡ଼ିଆ କଥା ତାଙ୍କ ପ୍ରାଣକୁ ସବୁବେଳେ ଘାରୁଥାଏ ଓଡ଼ିଶାର ରାଜଧାନୀ ବୋଲି କିଛି ନଥାଏ ବଙ୍ଗପ୍ରଦେଶ ସାଙ୍ଗରେ ମିଶି ରହୁଥିବାରୁ କଲିକତା ତାର ରାଜଧାନୀ ବୋଲି ପରିଚିତ ହେଉଥିଲା ବିଦେଶୀ ଇଂରେଜ ସେତେବେଳେ ଶାସନ କରୁଥିଲେ ଏହି ସମୟରେ ଖଲିକୋଟର ରାଜା ସାହେବ ଗଞ୍ଜାମର ଓଡ଼ିଆଙ୍କ ପାଇଁ ଗଞ୍ଜାମ ଓଡ଼ିଆ ସଭା ନାମରେ ଏକ ଅନୁଷ୍ଠାନ ଗଢ଼ିଥିଲେ ଏହି ସଭାରେ ଅଧିବେଶନରେ ବହୁ ନେତୃସ୍ଥାନୀୟ ଓଡ଼ିଆ ଯୋଗ ଦେଇଥିଲେ ସେଠାରେ ଓଡ଼ିଶାର ଦୁଃଖ ଦୁର୍ଦ୍ଦଶା କଥା ଆଲୋଚନା ହୋଇଥିଲା ଓଡ଼ିଶାର ସବୁ ଅଂଶକୁ କିପରି ଏକାଠି କରିବାକୁ ହେବ ଏହା ସମସ୍ତଙ୍କ ଚିନ୍ତାର ବିଷୟ ହୋଇଥିଲା ଅଠରଶହ ପଞ୍ଚାଅଶୀ ମସିହାରେ ମଧୁସୂଦନ ବଙ୍ଗର ଗଭର୍ଣ୍ଣରକୁ ଗୋଟିଏ ଚିଠି ଲେଖି ଓଡ଼ିଶାର ବିଚ୍ଛିନ୍ନ ଅଞ୍ଚଳକୁ ଏକାଠି କରିବାକୁ ଜଣାଇଥିଲେ ଉଣେଇଶହ ମସିହାରେ ସେ ଲର୍ଡ଼ କରଜନକୁ ସାକ୍ଷାତ କରିଥିଲେ ଏବଂ ତାଙ୍କ ନିକଟରେ ମଧ୍ୟ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ଓ କରିବାକୁ ଦାବି କରିଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ମଧ୍ୟ ସଫଳ ହୋଇଥିଲା ସେ ଉତ୍କଳ ସମ୍ମିଳନୀ ଗଠନ କରିଥିଲେ ଉତ୍କଳ ସମ୍ମିଳନୀ ଗଠନ କରି ତାରି ମାଧ୍ୟମରେ ସେ ଉତ୍କଳର ସମସ୍ତ ଦାବି ଏବଂ ଓଡ଼ିଶାର ସମସ୍ତ ସବୁକିଛି ତାରି ସେହି ସମ୍ମିଳନୀ ମାଧ୍ୟମରେ ସେ ଉପସ୍ଥାପନା କରୁଥିଲେ ସେ ସବୁବେଳେ କହୁଥିଲେ ଉଠରେ ଉଠରେ ଉତ୍କଳ ସନ୍ତାନ ଉଠି ଉଠୁ କେତେ ଦିନ ପୂର୍ବ ଗୌରବ ପୂର୍ବ ସାହସ ପଡ଼ୁନି କି ତୋର ମନ ତାଙ୍କରି ଆଜି ଆସନ୍ତୁ ଆମେ ସମସ୍ତେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବା ତାଙ୍କର ପଦାନୁସରଣ କରି ଆଜି ଆଗେଇ ଚାଲିବା ଓଡ଼ିଆ ଓଡ଼ିଆ ଜାତି ଓଡ଼ିଆ ରାଜ୍ୟ କିପରି ଆଗକୁ ଯିବ ସେଇ ବିଷୟରେ ଆମେ ଆଜି କାମ କରି ଓଡ଼ିଆକୁ ଆଜି ଆଗେଇ ନେବା ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ରାଜ୍ୟ ବୋଲି ପରିଚିତ କରିବାକୁ ଆମେ ସତଚେଷ୍ଟିତ ରହିବା ରହୁଛେ ନମସ୍କାର ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ ଆପଣମାନଙ୍କୁ ଆମର ଅନୁରୋଧ ଆପଣମାନେ ବହୁମାତ୍ରାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍ ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ